ନମସ୍କାର। ହେ ମୋର ପ୍ରିୟ ମୋହନ ସରକାର, ଆପଣଙ୍କ ପାଖରେ ଗୋଟେ ଗୁହାରି ଆଜି କରିବାକୁ ଚାହୁଁଛି ସାର୍। ନୂଆ ଯୁଗର ଆରମ୍ଭ କରିବା କ'ଣ ଏଇଆ କି ସାର୍? ଲୋକଙ୍କ ସରକାର, ଲୋକଙ୍କ ପାଇଁ ଆପଣ ଶାସନକୁ ଆସିଛନ୍ତି। ଲୋକମାନଙ୍କୁ ଶାସନ କରିବେ, ନ୍ୟାୟ ଅନ୍ୟାୟର ବିଚାର କରିବେ। ଆପଣଙ୍କର କିଛିଟା ପଦକ୍ଷେପ ବହୁତ କାମରେ ଆସୁଛି, ସେଥିପାଇଁ ଆମେ ଖୁସି। ଏମିତି ଆଗ ସରକାରରେ ଥିଲା ଯେ ଅନ୍ଧ ଧୃତରାଷ୍ଟ୍ର ପୋଷା ପୁଅ କଥାରେ ପଡ଼ିକି ଦେଶକୁ ଶାସନ କରୁଥିଲା। ତାର ପରିଣାମ କ'ଣ ହେଲା 24 ବର୍ଷର? ଆପଣ ଲୋକମାନଙ୍କ ସରକାର। ମୋ କହିବା କଥା, ଲୋକମାନେ ଆପଣଙ୍କ ପାଇଁ ହଇରାଣ ହରକତ ନ ହୁଅନ୍ତୁ। ଆଇନ କାନୁନ ସମସ୍ତଙ୍କ ପାଇଁ ଠିକ୍, ସମସ୍ତଙ୍କ ପାଇଁ ଅଛି, କିନ୍ତୁ ଲୋକମାନେ ଆପଣଙ୍କ ପାଇଁ ହଇରାଣ ହରକତ ନ ହୁଅନ୍ତୁ। ଆପଣଙ୍କ ଭାବମୂର୍ତ୍ତି ବଜାୟ ରହୁ ସାର୍। ଲୋକମାନେ ଟାଇମ୍ରେ ପଲ୍ୟୁସନ୍ କରନ୍ତୁ, ହେଲମେଟ୍ ପିନ୍ଧନ୍ତୁ, କିନ୍ତୁ ଏମିତି କିଛି ଦେଖିବାକୁ ମିଳୁନି ସାର୍। ମୁଁ ପର୍ସନାଲି କୌଣସି ଦଳରେ ପ୍ରଚାର କରିବାକୁ ଯାଏ ନାହିଁ କିମ୍ବା କୌଣସି ଭୋଜି ଭାତ ମଦ ମାଂସକୁ ଯାଏ ନାହିଁ। ତଥାପି ମୁଁ ଭାରି ଖୁସି ହେଇଯାଇଥିଲି ସାର୍, ଯେତେବେଳେ ଆପଣ ଲିଡ଼୍ ନେଇକି ଆଗକୁ ବଢ଼ୁଥିଲେ, ରାଜ୍ୟରେ ବିଜେପି ସରକାର ଆସିଲା, ମୁଁ ବହୁତ ଖୁସି ଥିଲି। ବର୍ତ୍ତମାନ ଏମିତି ପରିସ୍ଥିତି ସୃଷ୍ଟି ହେଲାଣି, ଲୋକମାନେ ଆପଣଙ୍କୁ ନିନ୍ଦା କରିବାକୁ ବି ପଛଉନାହାନ୍ତି। ଏମିତି କିଛି କରନ୍ତୁନି ସାର୍। ଲୋକଙ୍କ ସରକାର ଆପଣ, ଲୋକମାନଙ୍କ ପାଇଁ କାମ କରୁଛନ୍ତି। ବହୁତ ପଦକ୍ଷେପ ଏମିତି ଅଛି ଯାହା ସ୍ୱାଗତ ଯୋଗ୍ୟ। ଆମେ ଭାରି ଖୁସି ହଉ ବିଜେପି ସରକାର ବିଷୟରେ ଆଲୋଚନା କରିକି। ଯାହା ହଉ, ଆଗ ସରକାର କ'ଣ ଥିଲା, ଏ ସରକାର କ'ଣ କ'ଣ ନାହିଁ କ'ଣ କରି ପକାଉଛନ୍ତି। ବହୁତ କିଛି କାମ କରୁଛନ୍ତି, ଉନ୍ନତିମୂଳକ କାମ ବି ବହୁତ ଆପଣ କରୁଛନ୍ତି। ନମସ୍କାର। ହେ ମୋର ପ୍ରିୟ ମୋହନ ସରକାର, ଆପଣଙ୍କ ପାଖରେ ଗୋଟେ ଗୁହାରି ଆଜି କରିବାକୁ ଚାହୁଁଛି ସାର୍। ନୂଆ ଯୁଗର ଆରମ୍ଭ କରିବା କ'ଣ ଏଇଆ କି ସାର୍? ଲୋକଙ୍କ ସରକାର, ଲୋକଙ୍କ ପାଇଁ ଆପଣ ଶାସନକୁ ଆସିଛନ୍ତି। ଲୋକମାନଙ୍କୁ ଶାସନ କରିବେ, ନ୍ୟାୟ ଅନ୍ୟାୟର ବିଚାର କରିବେ। ଆପଣଙ୍କର କିଛିଟା ପଦକ୍ଷେପ ବହୁତ କାମରେ ଆସୁଛି, ସେଥିପାଇଁ ଆମେ ଖୁସି। ଏମିତି ଆଗ ସରକାରରେ ଥିଲା ଯେ ଅନ୍ଧ ଧୃତରାଷ୍ଟ୍ର ପୋଷା ପୁଅ କଥାରେ ପଡ଼ିକି ଦେଶକୁ ଶାସନ କରୁଥିଲା। ତାର ପରିଣାମ କ'ଣ ହେଲା 24 ବର୍ଷର? ଆପଣ ଲୋକମାନଙ୍କ ସରକାର। ମୋ କହିବା କଥା, ଲୋକମାନେ ଆପଣଙ୍କ ପାଇଁ ହଇରାଣ ହରକତ ନ ହୁଅନ୍ତୁ। ଆଇନ କାନୁନ ସମସ୍ତଙ୍କ ପାଇଁ ଠିକ୍, ସମସ୍ତଙ୍କ ପାଇଁ ଅଛି, କିନ୍ତୁ ଲୋକମାନେ ଆପଣଙ୍କ ପାଇଁ ହଇରାଣ ହରକତ ନ ହୁଅନ୍ତୁ। ଆପଣଙ୍କ ଭାବମୂର୍ତ୍ତି ବଜାୟ ରହୁ ସାର୍। ଲୋକମାନେ ଟାଇମ୍ରେ ପଲ୍ୟୁସନ୍ କରନ୍ତୁ, ହେଲମେଟ୍ ପିନ୍ଧନ୍ତୁ, କିନ୍ତୁ ଏମିତି କିଛି ଦେଖିବାକୁ ମିଳୁନି ସାର୍।